ସାଙ୍ଗମାନେ, ଆଜିକାଲି ଏମିତି ଅସାଧାରଣ ଜିନିଷ ସବୁ ବାହାରିଲାଣି, ଯେଉଁଗୁଡ଼ାକ ମାନେ ଭାବନାର ବାହାରେ, ଯେଉଁଗୁଡ଼ାକ ସମସ୍ତଙ୍କ ପାଇଁ ସୁବିଧା। ମାତ୍ର କିଛି ଟଙ୍କା, ଅଳ୍ପ କିଛି ଟଙ୍କାରେ ଆପଣମାନେ ବହୁତ କିଛି ସୁବିଧା ପାଇପାରିବେ, ଯେଉଁ ସୁବିଧା ଆମେ ଷ୍ଟାର୍ଟିଂରେ ପାଇନଥିଲୁ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ବ୍ଲାଉଜ୍ ପିସ୍ଟେ କଟିଂ କରିଥିଲି। ଏଇଟାରେ ଅସ୍ତ୍ରଟା ମୁଁ ସେଟ୍ କରିଛି, କିନ୍ତୁ ଆପଣ ଜାଣି ହିଁ ପାରିବେନି ଏଇଟା ଆ ଦେହରେ ଅସ୍ତ୍ର ମିଶିଛି କି ଖାଲି କପଡ଼ା କି ଖାଲି ଅସ୍ତ୍ର। କିନ୍ତୁ ଆ ଦେହରେ ଅସ୍ତ୍ର ଆଉ କପଡ଼ା ଦୁଇଟା ଯାକ ସେଟ୍ ଅଛି ଆଉ ପୁରା ଏମିତି ଲାଗୁଛି ଯେମିତି ସିଙ୍ଗଲ୍ ପିସ୍। କେହି ବି ଜାଣିପାରିବେନି ହଠାତ୍ କରି ଯେ ଆ ଦେହରେ ଅସ୍ତ୍ରଟା ମୁଁ ଆଟାଚ୍ କରିଛି ବୋଲି। ଆଉ ଏମିତି ହିଁ ଜିନିଷ କିଛି ବାହାରିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ପ୍ରାୟତଃ ଏଇଟା ସମସ୍ତେ ଜାଣିଥିବେ। ଏଇଟା ହେଉଛି ପେପର୍ ଫ୍ୟୁଜିଂ, ଯେଉଁଟା ଆମେ ହେଉଛି ଡିଜାଇନ୍ ବନେଇଲା ବେଳେ ତା'ର ଡିଜାଇନ୍ ଗୁଡ଼ାକ କେମିତି ଭଲସେ ଡିଜାଇନ୍ ଗୁଡ଼ାକ ହାଇଲାଇଟ୍ ହେବ, ସେଇଥିପାଇଁ ଏଇଟା ଆମେ ୟୁଜ୍ କରିଥାଉ। ଯେମିତିକି କଲର୍ ପାଇଁ, ବେକ ପ୍ୟାଟର୍ନ ପାଇଁ ଆଉ ପ୍ୟାଣ୍ଟର ଯେଉଁ ଗୋଡ଼ର ମହୁଡ଼ି ପାଇଁ, ସେଗୁଡ଼ାକ ଆମେ ୟୁଜ୍ କରିଥାଉ। ଆର ଗୋଟେ ସାଇଡ଼୍ ଗ୍ଲୁ ଭଳିଆ ଥାଏ ଆଉ ଗୋଟେ ସାଇଡ଼୍ ଏମିତି ପେପର୍ ଭଳିଆ ଥାଏ, ଯେଉଁଟା ପ୍ରେସ୍ କରିକି ଆଇରନ୍ରେ ସେଟ୍ କରାଯାଏ କପଡ଼ା ଦେହରେ। ଏଇଟା ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଏଇଟା ନୁହଁ, ବଟ୍ ମୁଁ ଏଇଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ ଯେଉଁଟା ଦେହରେ ମୁଁ ଏଇ କପଡ଼ା ସହିତ ଅସ୍ତ୍ରଟାକୁ ସେଟ୍ କରିଛି, ଯେଉଁଟାରେ ବିଲକୁଲ ବି ଜଣାପଡ଼ୁନି ଏଇଟା ଅସ୍ତ୍ର କି କପଡ଼ା, ଯେ ଦୁଇଟା ଜିନିଷ ଏକା ସାଙ୍ଗରେ ଅଛି ବୋଲି। ଏଇଟା ହେଉଛି ସେଇ ଜିନିଷ, ରିଭିଲ୍ସେବଲ୍। ଏଇଟା ପ୍ରାୟ ଶୁଣିଥିବେ, କିନ୍ତୁ ଏଇଟା ମୁଁ ଭାବୁଛି ଏଠି ଆଖପାଖରେ ଆଭେଲେବୁଲ୍ ନଥିଲା। ମୁଁ ବି ବହୁତ ଷ୍ଟୋରରେ ସର୍ଚ୍ଚ କରିଛି, କିନ୍ତୁ ପାଇନଥିଲି। ଅନଲାଇନ୍ରେ, ମିଶୋରେ, ଫ୍ଲିପକାର୍ଟରେ ବହୁତ ଜାଗା ମୁଁ ସର୍ଚ୍ଚ କରିଛି, କିନ୍ତୁ ମିଳେନି। ମିଳେ କେଉଁଟା ନାଇଁ, ଆର ଯେଉଁଟା ଏଇ ଯେଉଁ ପେପର୍ ଫ୍ୟୁଜିଂଟା ମିଳେ, କିନ୍ତୁ ଏଇ ରିଭିଲ୍ସେବଲ୍ଟା ମିଳେନି। ଏଇ ରିଭିଲ୍ସେବଲ୍ଟା ହିଁ ଏମିତି ଜିନିଷ ଗୋଟେ, ଯେଉଁଟା ଆପଣଙ୍କର ଘଣ୍ଟାକର କାମ ଅଧ ଘଣ୍ଟାରେ ସରେଇଦେବ। ଏଇଟା ଖାଲି ୱାନ୍ସ ଆପଣ କପଡ଼ା, ମେନ୍ ଯେଉଁ କପଡ଼ା ଅଛି, ତା ଉପରେ ପକାଇବେ, ତା ଉପରେ ଅସ୍ତ୍ରଟା ପକାଇକି ପ୍ରେସ୍ କରିଦେଇ ସାରିଲା ପରେ ପୁରା ଆପଣଙ୍କୁ ଯେମିତି ସିଙ୍ଗଲ୍ ପିସ୍ ବ୍ଲାଉଜ୍ ସିଲେଇ କରନ୍ତି ବା ଡ୍ରେସ୍ ସିଲେଇ କରନ୍ତି, ସେମିତି ହିଁ ସିଲେଇ କରିବେ। କିଛି ଝିଞ୍ଝଟ ନାହିଁ। ଯେମିତି କପଡ଼ା ସହିତ ଅସ୍ତ୍ରକୁ ସେଟ୍ କରାଯାଏ, ହାତରେ ଟାଙ୍କା ମରାଯାଏ, କି କେହି କେହି ଅଛନ୍ତି ଯେଉଁ ଫେଭିକ୍ୱିକ୍ କି ଫେଭିକ୍ୱିକ୍, ଫେଭିକଲ୍ ଅଠାରେ ସେଟ୍ କରିଥାନ୍ତି, ସେମିତି କିଛି ବି କରିବାକୁ ପଡ଼ିବନି। ବାସ୍, ଖାଲି ଏଇଟା ପକାଇଦେବେ, ତାପରେ ଅସ୍ତ୍ର ପକାଇଦେବେ, ତଳେ ମେନ୍ ଫେବ୍ରିକ୍ ପକାଇଦେବେ, ଖାଲି ପ୍ରେସ୍ କରିଦେବେ, ବାସ୍ ହେଇଗଲା। ଆପଣଙ୍କୁ କିଛି ବି ଝିଞ୍ଝଟି କରିବାକୁ ପଡ଼ିବନି। ଏଇଟା ହେଉଛି ସେଇ ରିଭିଲ୍ସିବଲ୍। ଏଇଟା ଗୋଟେ ଗ୍ଲୁ ଟାଇପ୍ର। ଦେଖନ୍ତୁ, ପୁରା ସଫ୍ଟ ଗୋଟେ କପଡ଼ା ଭଳିଆ ଲାଗୁଛି, ଏମିତି ନେଟ୍ କପଡ଼ା ଭଳିଆ। କିନ୍ତୁ ଏଇଟା ପ୍ରେସ୍ କରିସାରିଲା ପରେ ପୁରା ୱାଟର ଫର୍ମରେ ଏମିତି ଇନଭିଜିବୁଲ୍ ହେଇଯିବ ଯେ ଜଣା ହିଁ ପଡ଼ିବନି କି ଆପଣଙ୍କର କଲର୍ ଫେଡ଼୍ ହେବାର କୌଣସି ଟେନସନ୍ ବି ନାହିଁ। ଆପଣ ଏଇଟା ଚାହିଁଲେ ଟ୍ରାନ୍ସପାରେଣ୍ଟ କପଡ଼ାରେ ବି ୟୁଜ୍ କରିପାରିବେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି ଦେଖିବା ପାଇଁ ଆର କ'ଣ କେମିତି ୱାର୍କଟା। ତ ମୁଁ ତ ଫାର୍ଷ୍ଟ ୱାର୍କରେ ମୁଁ ପୁରା ଫିଦା ହେଇଗଲି। ମୋର ଯେତେ ବି ସବୁ ମାନେ ଅର୍ଜେଣ୍ଟ କାମ ଥିବ, ମୁଁ ୟାରି ଦେହରେ ହିଁ କାମ କରିବି। ଆଉ ସେକେଣ୍ଡ ଜିନିଷ ରହୁଛି ଆଉ ଗୋଟେ, ଏଇଟା। ଏଇଟା ଦେଖୁଛନ୍ତି, ଏମିତି କପଡ଼ା ଭଳିଆ ଷ୍ଟ୍ରେଚେବୁଲ୍ ଅଛି, ପ୍ଲେନ୍ କପଡ଼ା ଅସ୍ତ୍ର ଭଳିଆ ଦେଖାଯାଉଥିବ। ଏଇଟା ହେଉଛି ଲାଇକ୍ରା ଫ୍ୟୁଜିଂ। ଏଟା ବି ଗୋଟେ ସେମିତି ଅସାଧାରଣ ଜିନିଷ, ଯେଉଁଟା ଆପଣ ଗୋଟେ କପଡ଼ାରେ ସେଟ୍ କରିସାରିଲା ପରେ ସେ କପଡ଼ାର କ୍ୱାଲିଟିଟା ଡବଲ୍ ହେଇଯିବ। ମାନେ ଗୋଟେ ଗୋଟେ କପଡ଼ା ଥାଇ ଦେଖିଥିବେ ଆପଣମାନେ, ବହୁତ ସଫ୍ଟ ଆଉ ସ୍ମୁଥ୍, ତା ଦେହରେ କାମ କରିବାକୁ ବହୁତ କଷ୍ଟ ହୁଏ, ତା ଦେହରେ ଡିଜାଇନ୍ ଗୁଡ଼ାକ ବି ବନେଇବାକୁ ବହୁତ କଷ୍ଟ ହୁଏ, ଯାହାଫଳରେ କି ଆମେ ମନା କରିଦେଇଥାଉ ପ୍ରାୟ, ନାଇଁ, ଏଇ କପଡ଼ାରେ ଏଇ ଡିଜାଇନ୍ କରିହେବନି। କିନ୍ତୁ ଏଇ ଜିନିଷଟାକୁ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଯେଉଁ ଟାଇପ୍ର କପଡ଼ା ହେଉନା କାହିଁକି, ଆପଣ ତା ଦେହରେ ଡିଜାଇନ୍ ବନେଇ ପାରିବେ। ତ ଏଇଟା ବି ମୁଁ ଟ୍ରାଏ ପାଇଁ ଅର୍ଡ଼ର କରିଥିଲି ଆଉ ଏଇଟା ବହୁତ ବଢ଼ିଆ ୱାର୍କ ଅଛି ଆର। ଆର ଗୋଟେ ସାଇଡ଼୍ ଗ୍ଲୁ ଅଛି, କିଛି ଜଣାପଡ଼ୁନି, କିନ୍ତୁ ପ୍ରେସ୍ କଲେ ଏଇ ଗ୍ଲୁଟା କପଡ଼ା ଦେହରେ ସେଟ୍ ହେଇଯାଏ ଆଉ ପ୍ଲେନ୍ଟା ଏପଟେ କପଡ଼ା ଭଳିଆ। ଏଇଟା ଲାଇକ୍ରା ଫ୍ୟୁଜିଂ, ସେଟା ହେଲା ରିଭିଲ୍ସିବଲ୍। ଦୁଇଟା ଯାକ ବହୁତ ହି ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୁଁ ଖାଲି ଆପଣମାନଙ୍କ ସହିତ ଦେଖେଇଦେବି। ଏଇଟା ଏଇଟା ହେଲା ରେଡ଼ିମେଡ଼୍ ହୁକାଇ ପଟି। ମାନେ ଏଇଟାରେ କିଛି ଝିଞ୍ଝଟି ନାହିଁ, ଛୁଞ୍ଚି ସୂତା ହାତରେ ଧରିକି ଘଣ୍ଟା ଘଣ୍ଟା ବସିବାର ନାହିଁ। ଯେମିତି ଆପଣମାନେ ସିଲେଇ କରୁଛନ୍ତି ମେସିନ୍ରେ ବସିକି, ସେମିତି ହିଁ ଏଇଟାକୁ ସିଲେଇ କରିକି ତାପରେ ସେଟ୍ କରିଦେବେ, ସରିଲା। ସେଇ ମେସିନ୍ ଉପରେ ବସିବା ଭିତରେ 2 ମିନିଟ୍ 3 ମିନିଟ୍ରେ ଆପଣମାନଙ୍କର ହୁକାଇ ପଟି ରେଡ଼ି ହେଇଯିବ, ଯେଉଁଟା ଆପଣଙ୍କୁ ହାତ ସିଲେଇ କରିବାକୁ ପଡ଼ିବନି, ଛୁଞ୍ଚି ସୂତା ଧରିକି ଘଣ୍ଟା ଘଣ୍ଟା ବସିବାକୁ ପଡ଼ିବନି। ଆଉ ପ୍ରାୟତଃ ଯେଉଁମାନଙ୍କର ଅଧିକ କାମ ଥାଏ, ସେମାନେ ଅଲଗା ରଖିଥାନ୍ତି ଯେ ହୁକାଇ ବନେଇବା ପାଇଁ। ସେମିତି କିଛି ବି କରିବାକୁ ପଡ଼ିବନି। ଆପଣମାନେ ଖାଲି ଅଳ୍ପ କିଛି ଟଙ୍କାରେ, ଟଙ୍କା ଇନଭେଷ୍ଟ କରିକି ଏଗୁଡ଼ାକ କରିପାରିବେ, ଯାହାଫଳରେ ଆପଣମାନଙ୍କର ଟାଇମ୍ ବଞ୍ଚିବ, ଫିନିସିଂ ଆପଣମାନେ ଡବଲ୍ ପାଇପାରିବେ। ଫିନିସିଂ ଉପରେ ତ କିଛି ବି ଇସ୍ୟୁ ନାହିଁ, ଫିନିସିଂ ପୁରା ଏ ୱାନ୍ ଆସିବ। ଆଉ ଯେତିକି ପଇସା ଆପଣମାନେ ଯେଉଁମାନଙ୍କୁ ହାତ ସିଲେଇ ପାଇଁ ଦେଉଛନ୍ତି, ତାଠୁ ମୁଁ ଭାବୁଛି ଅଧା ପଇସାରେ ଏଗୁଡ଼ାକ ହେଇଯିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତିନିଟା ଯାକ ପ୍ରଡ଼କ୍ଟ, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ମୁଁ ଖାଲି ଏମିତି ଟ୍ରାଏ ପାଇଁ ଏଇ ତିନିଟା ଯାକ ଜିନିଷ ମୁଁ ଅର୍ଡ଼ର କରିଥିଲି। ଫାଷ୍ଟ ୟୁଜ୍ରେ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଅର୍ଜେଣ୍ଟ କାମ ଥିଲେ ଏଗୁଡ଼ାକ ନିହାତି ଭାବରେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଘଣ୍ଟାକର କାମ କେମିତି ଅଧ ଘଣ୍ଟାରେ ହେଉଛି ଆଉ ଚୁଟକିରେ ଏମିତି ଆପଣମାନଙ୍କର ଅର୍ଡ଼ର ସବୁ ରେଡ଼ି ହେଇଯିବ। ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି।